ଆଜି ଆମ ଜୀବନର କାହାଣୀ କହିବା। ଆମ ଜୀବନରେ କୌଣସି ଶକ୍ତି ନାହିଁ। ଆମେ ଯାହା କିଛି କରୁ ସ୍ୱୟଂ ପରବ୍ରହ୍ମଙ୍କ ଶକ୍ତିରେ କରୁ। ତାଙ୍କ ବିନା ଏ ଶକ୍ତି ସମ୍ପୂର୍ଣ୍ଣ ଅଚଳ। କିନ୍ତୁ ଭଗବାନଙ୍କୁ ଛାଡ଼ିଦେଲେ ଏ ପ୍ରାଣର ନିଜର ବୋଲି କିଛି ନାହିଁ, କି କେହି ବି ନାହାନ୍ତି। ତେଣୁ ଭଗବାନଙ୍କ ସଂସାରରେ ଆମକୁ କିଛି ପ୍ରଭୁ କର୍ତ୍ତବ୍ୟ କର୍ମ କରିବା ପାଇଁ ଦେଇଛନ୍ତି। କିନ୍ତୁ କିଛି ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଏ ସୁନ୍ଦର ସଂସାର ପ୍ରଭୁ ଗଢ଼ିଛନ୍ତି। ଆମକୁ ପିତାମାତା ଦେଇଛନ୍ତି ଆମକୁ ମମତା ମିଳିବା ପାଇଁ, ଏବଂ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ସାଙ୍ଗସାଥି ସବୁ କିଛି ଦେଇଛନ୍ତି ଆମେ ଖୁସିର ଉପଭୋଗ କରିବା ପାଇଁ, ଆନନ୍ଦରେ ରହିବା ପାଇଁ। କିନ୍ତୁ ଇଏ ଚିରସ୍ଥାୟୀ ନୁହଁ। ଇଏ ସମ୍ପୂର୍ଣ୍ଣ ସତ୍ୟ କ୍ଷଣସ୍ଥାୟୀ। ଚିରସ୍ଥାୟୀ ପ୍ରେମ ହେଲା ପରବ୍ରହ୍ମଙ୍କ ଚରଣ। ତାଙ୍କୁ ଛାଡ଼ିଦେଲେ ଆମର ଆଉ ନିଜର ବୋଲି କିଛି ନାହିଁ ଏବଂ କେହି ନାହିଁ। ତେଣୁ ନିଜକୁ ପୁନଃସମର୍ପଣ କରିବା ସ୍ୱୟଂ ଭଗବାନଙ୍କ ଚରଣ ତଳେ। ଆଉ ଯେଉଁ କର୍ତ୍ତବ୍ୟ କର୍ମ କରିବା ପାଇଁ ସ୍ୱୟଂ ପରବ୍ରହ୍ମ ଆମକୁ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ବି ଆମେ ସ୍ୱୟଂ ପରମଙ୍କ ଚରଣ ତଳେ ଆମେ ପୁନଃସମର୍ପଣ କରିବା ସ୍ୱୟଂ ପରବ୍ରହ୍ମଙ୍କ ଚରଣ ତଳେ। ଏହା ସତ୍ୟ ଅଟେ ଏବଂ ଧର୍ମ ବି ଅଟେ। ପ୍ରତ୍ୟେକ ପ୍ରାଣୀ ଏଇଭଳି କର୍ମ କଲେ କୌଣସି ଦୋଷ ଲାଗେ ନାହିଁ। ସ୍ୱୟଂ ପରବ୍ରହ୍ମ ଖୁସି ହୁଅନ୍ତି ଏବଂ ଆନନ୍ଦ ହୁଅନ୍ତି। ଏହା ସତ୍ୟ ଅଟେ।